ଅନା ଏ ଧାନା ବଜାର ଯିବେ ବଜାର ଯିବେ କଣ୍ଢେଇ ଆଣିବେ ତୁ ଖେଳିବୁ ବାଘ ଆଣି ବାଘ ହାତୀ ଭାଲୁ ଆଣି କୁକୁ ଆଣି କୁକୁ ଖେଳିବୁ ଖାଲି ବିଲେଇ ଏ ବିଲେଇ ଅନା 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 ହେ ଗୁଡ଼ୁ ହେ ଗୁଡ଼ୁ ଗୁଡ଼ୁ ହେ ମୋ ଗୁଡ଼ୁ ଗୁଡ଼ୁ ହେ ମୋ ଗୁଡ଼ୁ ଗୁଡ଼ୁ ହସ ପୁଡ଼ିଆ ମୋ ଗୁଡ଼ିଆ ମୋ ଧନ ମୋ ରାନୀ ମୋ ସୁନା ମୋ ଗୁଲୁରି ହାତୀ ମୋ ଗୁଲୁ ଧନ ମୋ ଗୁଲୁ ରାନୀ ସେତିକି ଥାଉ ବାଇ ଆଣିଲ ବାଇ ଆଣି ମୋ ଗୁଡ଼ୁରୁ ଆଣିଲ ଗୁଡ଼ୁରାଣୀ ମୋ କେଉଁ ଗାଡ଼ି ଯିବ ବୁଲିବାକୁ ଲ ମୋ ଧନଟା ବାବା ସାଙ୍ଗରେ ଗାଡ଼ିରେ ଯିବା ଯିବୁ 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 ଧନ ଗାଡ଼ିରେ ବସି ବୁଲିବାକୁ ଯିବୁ ହଁ